ଆଜି ମୁଁ ବନେଇବାକୁ ଯାଉଛି ଅଣ୍ଡା ଆଳୁ କୋବି ତରକାରୀ। ତ କୋବି ମୁଁ ନେଇଛି। ତ ମୁଁ ମସଲା ବଟା ନେଇଛି 1 ଚାମଚ। ଏବେ ତା ଦେହରେ ଆମେ ପକେଇବା ଅଣ୍ଡା। ଏବେ ତା ଦେହରେ ପକେଇବା ଟମାଟୋ। ଏବେ ତା ଦେହରେ ଆମେ ଦେବା ଲୁଣ। ଏବେ ଆମେ ତାକୁ 1 ପ୍ରେସର ଦେବା। ଏବେ ଦେଖିବା ତ ଅଣ୍ଡା ଆଳୁ ସିଝି ଯାଇଛି। ଏବେ ଆମେ ତାକୁ ଛଡ଼େଇ ଦେବା। ତା ଦେହରେ ଆମେ ପକେଇବା କରେଇରେ ତେଲ। ଏବେ ତା ଦେହରେ ପକେଇବା ହଳଦୀ। ଏବେ ତା ଦେହରେ ପକେଇବା ଲୁଣ। ଏବେ ତା ଦେହରେ ପକେଇବା ଅଣ୍ଡା। ତା ଦେହରେ ମୁଁ ଦେଲି ଲୁଣ ହଳଦୀ, କାହିଁକିନା ଅଣ୍ଡା ଆଳୁ ଜମା ଭାଙ୍ଗିବନି। ତ ଅଣ୍ଡା ଲାଲ ହେଇଗଲା। ଏବେ ବାହାର କରିଦେବା ଗୋଟେ ଜାଗାରେ। ଏ ତେଲରେ ଆମେ ଆଳୁ ପକେଇକି ସନ୍ତୁଳି ଦେବା। ଆଳୁ ବି ସେମିତି ଲାଲ କରିଦେବା ତାକୁ। ଏବେ ତା ଦେହରେ ପକେଇବା କୋବି। ଏବେ ତା ଦେହରେ ମୁଁ ପକେଇଛି କୋବି। କୋବିଟାକୁ ଟିକେ ଲାଲ କରିଦେବା। ତ କୋବି ଲାଲ ହେଇଗଲା। ଏବେ ଗୋଟେ ଜାଗାରେ ବାହାର କରିଦେବା। ଏବେ ତା ଦେହରେ ମୁଁ ପକଉଛି ତେଲରେ ଗୋଟା ଜିରା। ତ ଛୋଟ ଚାମଚରେ ମୁଁ ନେଇଛି ଗୋଟା ଜିରା। ଏବେ ତା ଦେହରେ ପକେଇବା ପିଆଜ। ତ ମୁଁ ଛୋଟ ପିଆଜ ନେଇଥିଲି, ତାକୁ ଆମେ ଏବେ ଲାଲ କରିଦେବା। ପିଆଜଟାକୁ ଭଲ ଭାବେ ଲାଲ କରିଦେବା। ତ ପିଆଜ ଲାଲ ହେଇଗଲା। ଏବେ ତା ଦେହରେ ଆମେ ପକେଇବା ଟମାଟୋ। ଟମାଟୋକୁ ମୁଁ ଯୋଉ ସିଝେଇଥିଲି ଜଲ୍ଦି ନରମ ହବ, ତ ମସଲା କଷିବାକୁ ବି ବହୁତ ବଢ଼ିଆ ହବ, ସେଥିପାଇଁ ମୁଁ ତାକୁ ସିଝେଇ ଦେଇଥିଲି। ଏବେ ତା ଦେହରେ ଦେବା ମସଲା। ତ ମସଲା ପକେଇ ସାରିଲା ପରେ ଟିକେ କଷିଦେବା। ଏବେ ତା ଦେହରେ ଆମେ ପକେଇବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି କଷିଦେବା। ତାକୁ ଟିକେ ମସଲା ଭଲ ଭାବରେ କଷିଦେବା। ତା ଦେହରେ ଆମେ ପକେଇଦେବା ମସଲା ଦିହରେ କୋବିକୁ। ତ କୋବି ପକେଇ ସାରିଲା ପରେ ତାକୁ ଟିକେ କଷିଦେବା। ଏବେ ତା ଦେହରେ ପକେଇବା ଆଳୁ। ଆଳୁ ପକେଇ ସାରିଲା ପରେ ତାକୁ ଟିକେ କଷିଦେବା। ଏବେ ତା ଦେହରେ ପକେଇବା ଅଣ୍ଡା। ଅଣ୍ଡା ପକେଇ ସାରିଲା ପରେ କଷିଦେବା। ଆପଣମାନେ ଥରେ କୋବି ଆଳୁ ଅଣ୍ଡା ତରକାରୀ ରାନ୍ଧନ୍ତୁ, ବହୁତ ବଢ଼ିଆ ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ତା ଦେହରେ ଦେବା ସିଝେଇବା ପାଇଁ ପାଣି। ପାଣି ଦେଇ ସାରିଲା ପରେ ଟିକେ ଘାଣ୍ଟି ଦେବା। ତାକୁ କିଛି ସମୟ ପରେ ସିଝିବା ପାଇଁ ଛାଡ଼ିଦେବା। ଦେଖିବା ତରକାରୀଟା ବହୁତ ସୁନ୍ଦର ଦିଶୁଛି, କୋବି ଆଳୁ ଅଣ୍ଡା ତରକାରୀଟା। ତ କୋବି ଆଳୁ ଅଣ୍ଡା ତରକାରୀ ସିଝି ଯାଇଛି। ଏବେ ତା ଦେହରେ ଆମେ ପକେଇବା ଧନିଆ ପତ୍ର। ଧନିଆ ପତ୍ର ମୁଁ କାଟିଥିଲି, ଏବେ ତା ଦେହରେ ଆମେ ପକେଇଦେବା। ତ ତରକାରୀଟା ବହୁତ ସୁନ୍ଦର ଦିଶୁଛି। ଆକୁ କୁହନ୍ତି କୋବି ଆଳୁ ଅଣ୍ଡା ତରକାରୀ। ତ କୋବି ଆଳୁ ଅଣ୍ଡା ତରକାରୀ ହେଇଗଲା। ଏବେ ଆମେ ଗୋଟେ ଜାଗାରେ ବାହାର କରିଦେବା। ଯଦି ମୋର ଅଣ୍ଡା ଆଳୁ କୋବି ତରକାରୀ ରନ୍ଧା ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ।